ମା କଥା କ'ଣ କି, ତୋ ଶ୍ୱଶୁରର ଶୁଖୁଆ ପ୍ରତି ଟିକେ ଭାରି ଲୋଭ, ବଜାରରୁ ଶୁଖୁଆ ଟିକେ ଆଣିଥିଲେ ତ ପଖାଳ ସାଙ୍ଗକୁ ଶୁଖୁଆ ଟିକେ ଖାଇବେ, ମୁଁ ସେଇ ଶୁଖୁଆକୁ ଗରମ ତାୱାରେ ଟିକେ ସେକି ଦେଉଥିଲି, ସେଇଗୁଡ଼ାକ ଟିକେ ବାସନା ହଉଥବ ଆଉ। ମୁଁ ଜାଣିଛି ବୋଉ, ତମେ ମୋତେ ଏ ସୋସାଇଟିରେ ମୁଣ୍ଡଟା କି ଚାଲିବାକୁ ଦେବନି। ଦେଖ ଆଜି ତମର ଦିନକୁ ମୋର ଦିନ, ଡାକୁଛି ତମ ପୁଅକୁ, କାର୍ତ୍ତିକ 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 ହେଲାଟି ମୋର ବୟସ ଅଛି ନା ମୋର ତତେ ପଶି ପାରିବାକୁ ସାମର୍ଥ୍ୟ ଅଛି। ମଲା ମୁଁ ତାକୁ ଡରିଛି ନା, ତାର ଧାର ହେଇଛି, ତାର ଧାର ହେଇଛି, ଖଟା ବାଡ଼ି ଆଣି ହେଲେ ମୁଁ ମଲି ପଦରି ଆଣି କାଲି ନା ଗଣ୍ଠି ପକାଇକି କହୁଛି, ଅଧିକ ହେଲେ ଆମେ ଛାଡ଼ିଛୁଣିକି ଗାଁକୁ ପଳେଇବୁ। ବୋଉ ବୋଉ ତମେ ଦି ଜଣ ଆମକୁ ଏଠି ରଖେଇ ଦବନି, ଗାଁରେ ଥିଲା ଭଲ ଥିଲା, ଏଠିକି ଆଣିକି ମଣିଷ ତମକୁ ଯୋଉ ଭୁଲଟା କଲା ଦେଖାଯାଉଛି, ତୋ ମାଇପ ଯୋଉ ପାଟି କରୁଛି ସେଇଟା ଦେଖାଯାଉନି, ତୋ ମାଇପ ଯୋଉ ପଡ଼ିଶା ଘର କାର୍ତ୍ତିକାକୁ ଡାକୁଛି ସେଇଟା ତ ଆଖିକି ଦେଖାଯାଉ। ରୁହ କଣ କହିଲ, ପଡ଼ିଶା ଘର କାହାକୁ ତମେ ପଡ଼ିଶା ଘର କହୁଛ? ବୋଉ ତମେ ଯୋଉ ପଡ଼ିଶା ଘର କଥା କହୁନ, ସିଏ ଆଉ କୋଉ ପଡ଼ିଶା ଘର ନୁହଁ, ସିଏ ହଉଛନ୍ତି ଏଇ ପୁଅ, ତମରି ପୁଅ, ଆଙ୍କରି ନାଁ ହଉଛି କାର୍ତ୍ତିକ। ବାପା କହିଲାଣି ଆମ ପୁଅ ନା କାର୍ତ୍ତିକ, କଣ ଇଏ ଆମେ ଦି ଜଣ ଜନ୍ମ କରୁଛେ ଆମେ ଜାଣିନେ ହଇରା କଣ୍ଡୁରିଆ ଇଏ ପୂର୍ବ ସରକାରଙ୍କର ଗୋଟେ ମହିଳା ନେତ୍ରୀଟିଏ ଥିଲେ, ଆଉ ସେଇଥିପାଇଁ ତାଙ୍କର ସାର ଯୋଉ କାର୍ତ୍ତିକ ସାରଙ୍କ ସଭାରେ ବୁଲି ବୁଲି ସେଠି ଆଗରୁ ନାଚୁଥିଲା, ଏବେ ମଧ୍ୟ ସେଠି ନାଚୁଛି, କିନ୍ତୁ କାଳେ ଆମର ବିକାଶ ହେଇଯିବ ବୋଲିକି ସେ ସେଇଥିପାଇଁ ମୋ ନାଁଟା କାର୍ତ୍ତିକ ବୋଲିକି ରଖୁ। ଓହୋ, ବୋହୁ ଆମର ବିକାଶ ପାଇଁ କାର୍ତ୍ତିକ ରଖୁଛି। ନାଇଁ ଆଉ କାହିଁକି ବଦଳେଇଥାନ୍ତି, ବଦଳେଇ ନଥାନ୍ତି, ତମର ତ ଯୋଉ ନାଁ ଦେଇଥିଲ, ପୁଅର ନାଁ ଦେଇଥିଲେ କଣ୍ଡୁରୀ, କଣ୍ଡୁରୀ ନା ଆଉ କ'ଣ, ସେ ତାଙ୍କ ସାଙ୍ଗସାଥି ପାର୍ଟି ଯୋଉଠିକି ବି ଗଲେ ମୋତେ ଏତେ ଲାଜ ଲାଗୁଥିଲା, ମାନେ ନିଜକୁ ବି ମୁଁ କଣ୍ଟ୍ରୋଲ କରିପାରେନି। ଆଉ ଏମିତିରେ ଯୋଉ 24 ବର୍ଷର ସରକାର ଥିଲା, ଅନଉଛ କ'ଣ, 24 ବର୍ଷର ସରକାର ଯୋଉ ଯୋଜନା ସବୁ କରିଥିଲା ସେ ଏଇ ଯୋଉ କେଇ ମାସ ହେଲା ଯୋଉ ସରକାର ଆସିଛି ତାକୁ ସେ ଚେଞ୍ଜ କରିଦେଲା, ଆଉ ମୁଁ ତ ଏମିତିରେ ଘରର ଗୋଟିଏ ବୋଲି ବୋହୁ, ମୁଁ କାହିଁକି ମୋ ସ୍ୱାମୀର ନାଁ ଚେଞ୍ଜ କରିପାରିବିନି, କାହିଁକି ପାରିବିନି? ତମେ କଣ୍ଡୁରୀ ବୋହୁ ଟିକେ ଚୁପ୍ ହେଲ, କାହିଁକି ଏଡ଼େ ବଡ଼ ପାଟି କରୁଛ ଯେ? ବାପାରେ ତୁ ପାଟି କରୁନ, ତୁ ରହିଯା ରେ ବାପା, ତୁ ରହିଛ, କାହିଁକି ସେ ରହିଯିବେ, ସେ ଲଢ଼ିବେ, ସେ ଯଦି ନ ଲଢ଼ିବେ ତାହେଲେ ମୁଁ ଜିତିବି କେମିତି, ମୁଁ କେବେ ହାରିବାର ଝିଅ ନୁହେଁ, ଯେପର୍ଯ୍ୟନ୍ତ ମୁଁ ଜିତିବି ସେ ପର୍ଯ୍ୟନ୍ତ ଇଏ ମୋ ପାଖରେ ରହିବେ, ଆଉ ଯୋଉଦିନ ମୁଁ ହାରିଯିବି ମୁଁ କ'ଣ ଆଗକୁ ଛାଡ଼ିବି, ଇଏ ମୋ ଠାରୁ ଆପେ ଆପେ ଦୂରେଇ ଯିବେ, ସୈନ୍ୟାସୀ ହେଇଯିବେ। ଓହୋ ମିଲି, ଇଏ ଶାସକ ବିରୋଧୀଙ୍କ ଆଳୁ ବିବାଦଟା ତୁଟିଗଲାଣି, କିନ୍ତୁ ତମ ଶାଶୁ ବୋହୁଙ୍କ ଦୁଇଟାଙ୍କର ବିବାଦ ଯାଇ ତୁଟୁନି। ବାପା ତମେ ଟିକେ ଘର ଭିତରକୁ ଗଲ। ଆରେ ବାପା, ହେ କଣ୍ଡୁରୀ ବୋହୁ ଚାଲ ଚାଲ। ହେଲେ ବୋହୁ ମା,
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु नहीं।